ହ୍ୟାଲୋ ଗାଇଜ୍, ମଧୁ ଘର କା ଖାନାର ଆଉ ଗୋଟିଏ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ରେସିପିଟି ହେଲା ବେଙ୍ଗଲୀ ଷ୍ଟାଇଲର ମଟନ୍ କରି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ମଟନ୍ କରି ପାଇଁ ଯାହା ଯାହା ସାମଗ୍ରୀ ଦରକାର, ସବୁ ନେଇଛି। ଆଳୁ ନେଇଛି, ବିଲାତି ନେଇଛି, ଅଦା, ରସୁଣ, ପିଆଜ ନେଇଛି। ଏଠି ଚାଲନ୍ତୁ, ଏହାକୁ ଭଲସେ ଧୋଇକି କାଟିଦେବା। ମୋର ଏଠି ସବୁ ଧୁଆ ଧୋଇ ସାରି କାଟି ଦେଇ ସାରି ମୁଁ ଏହାକୁ ଭଲସେ କାଟି ଦେଇଛି। କାଟି ସାରିଲା ପରେ ଦେଖନ୍ତୁ, ମୋର ଏଠି ସବୁ ରେଡ଼ି ହେଇସାରିଛି। ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବି। ଚାଲନ୍ତୁ, ଏଠି ମୁଁ ଗୋଟିଏ ପାତ୍ରରେ ନେଇ ନେଇଛି ମଟନ୍। ମଟନ୍କୁ ଏହାକୁ ଗୋଟେ ପାତ୍ରରେ ଢାଳି ଦେଇଛି। ଢାଳି ଦେଇ ସାରିଲା ପରେ ମୁଁ ଏହାକୁ ଭଲସେ ଧୋଇ ଦେଇଛି। ଧୋଇ ଦେଇ ଦେଖନ୍ତୁ, ମୁଁ ଏହାକୁ ବହୁତ ଭଲସେ ପରିଷ୍କାର କରିଦେଇଛି। ପରିଷ୍କାର କରିସାରିଲା ପରେ ଏହାକୁ ମୁଁ ଏଥିରେ ହଳଦୀ ଆଡ଼୍ କରିଛି। ଯେହେତୁ ମୋତେ ବହୁତ ମଟନ୍ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମଟନ୍ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ଏଠି ଦେଇ ଦେଇଛି ହଳଦୀ। ଦେଇ ସାରିଲା ପରେ ମୁଁ ଏଠି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିଲା ପରେ ମୁଁ ଏଠି କିଛି ପରିମାଣରେ ସୋରିଷ ତେଲ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଆଡ଼୍ କରିସାରିଲା ପରେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଏବେ ମିକ୍ସ କରୁଛି। ମୋର ମିକ୍ସ ଏବେ ହେଇଗଲା। ମୁଁ ଏବେ କଢ଼େଇରେ କିଛି ତେଲ ପକେଇଲି। ତେଲ କିଛି ତେଲଟା ଗରମ ହେଇସାରିଲା ପରେ ମୋର ଆଳୁ ଯେ କାଟିକି ରଖିଥିବା ଆଳୁ, ତାକୁ ମୁଁ ଭଲ ତେଲରେ ପକେଇକି, ତାକୁ ଟିକେ ହଳଦୀ ଲୁଣ ଦେଇକି ତାକୁ ଭଲସେ ଭାଜିଦେବି। ଦେଖନ୍ତୁ, ଆଳୁ ମୋର ଭଜା ହେଇଗଲା। ଏହାକୁ ଗୋଟେ ପାତ୍ରରେ କାଢ଼ିଦେଲି। ଆଳୁ କାଢ଼ି ଦେଇ ସାରିଲା ପରେ ସେଥିରେ କିଛି ତେଲ ଆଡ଼୍ କଲି। ତାପରେ ତେଲ ଆଡ଼୍ କରିସାରିଲା ପରେ ସେଥିରେ କିଛି ଚିନି ମୁଁ ପକେଇଲି। ଯେହେତୁ ଚିନି ଦେଲି, କ'ଣ ହେବ, କଲର୍ଟା ଟିକେ ଫୁଟି ଆସିବ। ଚିନି ଫୁଟି ଆସିଲା ପରେ, କଲର୍ ଟିକେ ଚେଞ୍ଜ ହେଲା ପରେ ମୁଁ ଏଠି ପକେଇଲି ପିଆଜ। ପିଆଜକୁ ଭଲସେ ଟିକେ ଭାଜୁଛି। ବେଶୀ ବି ମୁଁ ଭାଜିବିନି, ହାଲକା। ଯେହେତୁ ଟିକେ ବେଙ୍ଗଲୀ ଷ୍ଟାଇଲରେ କହିଛି ଆପଣମାନଙ୍କୁ, ବେଙ୍ଗଲୀ ଷ୍ଟାଇଲରେ କରିବି। ତା ସେ ତାପରେ ମୁଁ ଏଠି ଦେଲି କଞ୍ଚା ଲଙ୍କା। ଆପଣ ଯେତିକି ପରିମାଣରେ ଲଙ୍କା ଖାଆନ୍ତି, ସେତିକି ପରିମାଣରେ ଦେବେ। ଯେହେତୁ ମୋତେ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ସ୍ୱାଦ ବଢ଼ାଏ, ସେଇପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ତାପରେ ମୁଁ ଏଠି ରସୁଣ ଆଡ଼୍ କଲି। ରସୁଣ ଆଡ଼୍ କରିସାରିଲା ପରେ ତାକୁ ଭଲସେ ନାଡ଼ି ଦେଇଛି। ସାରିଲା ପରେ ମୁଁ ଏଠି ଅଦା ପୁଣି ଆଡ଼୍ କଲି। ହାଲକା ହାଲକା ମୁଁ ଏହାକୁ ଭାଜିବି। ବେଶୀ ବି ଏହାକୁ ବେଶୀ ଭାଜିବେନି, କାହିଁକିନା ମୁଁ ଅଲଗା ଅଲଗା ଷ୍ଟାଇଲରେ ରେସିପିଟି କରିବି। ତାପରେ ଏହାକୁ ସବୁ ହାଲକା ହାଲକା ଭାଜି ସାରିଲା ପରେ ମୁଁ ଏଥିରେ ମଟନ୍ ଆଡ଼୍ କରୁଛି। ମଟନ୍କୁ ମୁଁ ଭଲ ଭାବରେ ଏଠି ଆଡ଼୍ କରିଦେଇଛି। ସବୁ କିଛି ମଟନ୍ ସବୁ ଦେଇଦେଇଛି। ମଟନ୍କୁ ଆଡ଼୍ କରିସାରିଲା ପରେ ମୁଁ ଏହାକୁ ଭଲସେ ମିକ୍ସ କରିବି। ମିକ୍ସ କରି ମୁଁ ଏପଟ ସେପଟ ନାଡ଼ି ଦେଇଛି ଏହାକୁ। ତାପରେ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମଟନ୍ ମୁଁ ମଟନ୍ରେ ପାଣି ବାହାରୁଛି। ସେଇ ପାଣି ଛାଡ଼ିଦେବା ମଟନ୍ ସିଝିବା ପାଇଁ। ଦେଖନ୍ତୁ, ଏଠି ମୋର ମଟନ୍ ସିଝିଗଲା। ତାପରେ ମୁଁ ଲଙ୍କା ଗୁଣ୍ଡ ଯେତିକି ଦରକାର, ସେତିକି ଲଙ୍କା ଗୁଣ୍ଡ ପକେଇଲି। ତାପରେ କିଛିଟା ଟିକେ କଲର୍ ଦେଖାଯିବା ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କା ବି ଏଥିରେ ପକେଇଲି। ତାପରେ ମୁଁ ଏଥିରେ ଟିକେ ଦେଲି ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକେଇ ସାରିଲା ପରେ ମୁଁ ଏହାକୁ ଏପଟ ସେପଟ ଭଲସେ କଷିଦେଲି। କଷି ସାରିଲା ପରେ ମୁଁ ଏଥିରେ ଆଳୁ ପକାଉଛି। ଆଳୁ ପକାଇ ସାରିଲା ପରେ ମୁଁ ବି ଏହାକୁ ମଧ୍ୟ ମଟନ୍ ସହିତ ଭଲ ଭାବରେ ଆଳୁକୁ କଷିବି। ଆଳୁକୁ ଏହାକୁ ଦେଖନ୍ତୁ, ଏଠି ମୁଁ ଭଲସେ ଆଳୁକୁ ମଟନ୍ ସହିତ କଷି ଦେଇଛି। କଷି ସାରିଲା ପରେ ଏହାକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି ଆଳୁ ସିଝିବା ପାଇଁ। ଏଠି ଦେଖନ୍ତୁ, ଆଳୁ ମୋର ମଟନ୍ ସହିତ ଭଲ ଭାବରେ କଷି ଯାଇଛି। କଷି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିଦେଉଛି। ପାଣି ଯେହେତୁ ମୋର ମଟନ୍ଟା ହେଇଗଲା, ସେ କଷା ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ପାଣି ଆଡ଼୍ କରିସାରିଲା ପରେ ଏଠି ମଟନ୍ କରିଟି ମୋର ଫୁଟି ଆସିଛି। ଫୁଟିରେ ଆଳୁ ବି ହେଇଯାଇଛି। ତାପରେ ମୁଁ ଏଠି ଦେଲି ଧନିଆ ପତ୍ର। ଧନିଆ ପତ୍ର ଏଠି ଆଡ଼୍ କରିଦେଇ ସାରିଲା ପରେ ତାପରେ ଦେଖି ତାପରେ ମୋର ତରକାରୀଟି ଫୁଟି ଆସିଛି। ତରକାରୀଟି ଫୁଟି ଆସି ସାରିଲା ପରେ ମୁଁ ଏଥିରେ ଦେଉଛି ଗରମ ମସଲା କିଛିଟା। ଯେତିକି ପରିମାଣରେ ଦରକାର, ସେତିକି ପରିମାଣ ଗରମ ମସଲା ଦେଇସାରିଛି। ଦେଖନ୍ତୁ, ଏଥିରେ ମୋର ଭଲ ଭାବରେ ମଟନ୍ ଝୋଳଟି ଫୁଟି ଯାଇଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ। ଏବେ ମୋର ମଟନ୍ କରି ରେଡ଼ି ହେଇଗଲା। ଏବେ ମୁଁ ପାତ୍ର ମଟନ୍ କରିଟି ଗୋଟେ ପାତ୍ରକୁ ଢାଳି ଦେଉଛି। ଦେଖନ୍ତୁ, ମୁଁ ମଟନ୍ କରିକୁ ଭଲ ଭାବରେ ଗୋଟେ ପାତ୍ରକୁ ଢାଳୁଛି। ଢାଳି ସାରିଲା ପରେ ମୋର ମଟନ୍ କରିଟି ରେଡ଼ି ହେଇଗଲା। ଆପଣ ନିହାତି ଆପଣଙ୍କ ଘରେ ଟ୍ରାଏ କରିବେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।